ରାଜ୍ୟରେ ଆଜି 8,681 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ପଛକୁ ରହିଛି ସୁନ୍ଦରଗଡ଼ ଏବଂ ସୁନ୍ଦରଗଡ଼ରୁ 745 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 570, ପୁରୀରୁ 514 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,44,094 ବୃଦ୍ଧି ପାଇଛି। 22 ଜିଲ୍ଲାରେ 3 ଅଙ୍କ ଉପରେ ସଂକ୍ରମଣ ରହିଛି। ସେହିପରି 4 ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 50 ଉପରେ ରହିଛି। 29 ଦିନରେ 1,03,178 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହ ରାଜ୍ୟରେ ପୁଣି 14 ମୁଣ୍ଡ ନେଇଛି ମହାମାରୀ। ସୁନ୍ଦରଗଡ଼ ପ୍ରତିନିଧି ସାଗର ପଟ୍ଟନାୟକ ଆମ ସହିତ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାଗର, ଆପଣ ଜାଣିଥିବେ ଯେ ଯେଉଁଭଳି ଭାବେ ଗତକାଲି କିଛି ମାତ୍ରାରେ କମ୍ ପଜିଟିଭ୍ ସାମ୍ନାକୁ ଆସିଥିଲେ, କିଛି ନା କିଛି ଆଶ୍ୱସ୍ତି ଦେଇଥିଲା, କିନ୍ତୁ ଆଜି ପୁଣି ଥରେ ଏ ପାରା ଉପରମୁହାଁ ହୋଇଛି। ଏବଂ ବିଶେଷ କରି ଯଦି କହିବା ଯେଉଁ ଜିଲ୍ଲାଗୁଡ଼ିକ ରହିଛି, କଟକ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଏହିସବୁ ଜିଲ୍ଲାଗୁଡ଼ିକରେ ବିଶେଷ କରି ସଂକ୍ରମିତ ଅଧିକ ଆସୁଛନ୍ତି। ସୁନ୍ଦରଗଡ଼ରେ ମଧ୍ୟ 745 ପଜିଟିଭ୍ ଆସୁଛନ୍ତି। ତେବେ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟାପକ ବନ୍ଦୋବସ୍ତ କରାଗଲାଣି ସଂକ୍ରମିତଙ୍କୁ ଚିହ୍ନଟ କରିବାରେ ହେଉ, ଏବଂ କ'ଣ ସବୁ ପ୍ରକ୍ରିୟା ଆରମ୍ଭ ହେଲାଣି? ଦେଖନ୍ତୁ ନିବେଦିତା, ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ପ୍ରତିଦିନ ରୋଗୀଙ୍କ ସଂଖ୍ୟା ବଢୁଛି, ଏବଂ ଗତକାଲି ଯେଉଁଟା ଦେଖିବା ଯେ 345 ହେଇଥିଲା, କିଛି ପରିମାଣରେ କମ୍ ହେଇଥିଲା ବୋଲି କୁହାଯାଉଥିଲା, ଏବଂ ଆଗାମୀ ଦିନରେ ଏହା କମିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଆଜି ଯେତେବେଳେ ପୁଣି 745 ବାହାରିଛି, ଲୋକମାନଙ୍କ ମଧ୍ୟରେ ଭୟ ଦେଖାଦେଇଛି, ଏବଂ ପ୍ରଶାସନ ପକ୍ଷରୁ ପାଇଁ ମଧ୍ୟ ଏକ ମୁଣ୍ଡବିନ୍ଧା ପାଲଟିଛି। ପ୍ରଶାସନ ପକ୍ଷରୁ ଯଦି କହିବା, ଅମାନିଆଙ୍କୁ ତାଗିଦ କରିବା ପାଇଁ ବିଭିନ୍ନ ସ୍ଥାନରେ ଚେକିଂ ଚାଲିଛି, ଏବଂ ବ୍ୟବସାୟ ଅନୁଷ୍ଠାନ ଗୁଡ଼ିକୁ ମଧ୍ୟ ସଚେତନ କରାଯାଉଛି ଯେ କିଭଳି ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାନିଟାଇଜରର ବ୍ୟବହାର କରିବେ। ବ୍ୟବସାୟ ଅନୁଷ୍ଠାନ ମଧ୍ୟ ଯେଉଁମାନେ ପାଳନ କରୁନାହାନ୍ତି କୋଭିଡ କଟକଣାକୁ, ତାଙ୍କ ଉପରେ ମଧ୍ୟ ଫାଇନ୍ କରାଯାଉଛି। କିନ୍ତୁ ସବୁଠାରୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଛତିଶଗଡ଼ର ବର୍ଡର ରହିଛି, ତାର ଯେଉଁ ମେନ୍ ରୋଡ୍ରେ ଚେକିଂ କରାଯାଉଛି, କିନ୍ତୁ ଗାଁ ଗହଳିର ଯେଉଁ ଗଳା ବାଟ ଦେଇ ରହିଛି, ବର୍ତ୍ତମାନ ମଧ୍ୟ ସେ ଗଳା ବାଟ ଦେଇ ଯିବା ଆସିବା ଲାଗି ରହିଛି। ଲୋକେ ଯାଇ ସୋସିଆଲ ଗ୍ୟାଦରିଂରେ ହଉ କି କିଣା ବିକାରେ ହଉ, ହାଟରେ ହଉ, ସେମାନେ ଯୋଗ ଦଉଛନ୍ତି। ତେଣୁ କେଉଁଠି ନା କେଉଁଠି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଅନ୍ୟପଟେ ଯେଉଁ ପ୍ରବାସୀ ଓଡ଼ିଆ ମାନେ ଥିଲେ, ସେମାନେ ଧୀରେ ଧୀରେ ସୁନ୍ଦରଗଡ଼କୁ ଫେରିବାକୁ ଆରମ୍ଭ କଲେଣି, ଏବଂ ସେମାନଙ୍କୁ କିଭଳି ଟ୍ରେସ୍ କରାଯାଇପାରିବ, ତାଙ୍କୁ କିଭଳି ଆଇସୋଲେସନରେ ରଖାଯାଇପାରିବ, ତାଙ୍କର ସ୍ୱାସ୍ଥ୍ୟକୁ କିଭଳି ମନିଟରିଂ କରାଯାଇପାରିବ, ଏ ନେଇ କୌଣସି ବଡ ପଦକ୍ଷେପ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ନିଆଯାଏ ନାହିଁ। ତେଣୁ ଏ ନେଇ କିଛି ବଡ ପଦକ୍ଷେପ ଗ୍ରହଣ କରାଗଲେ ନିଶ୍ଚିତ ଭାବରେ କରୋନାକୁ ଅଟକାଇ ଦିଆଯାଇପାରିବ ବୋଲି ଯାହା କୁହାଯାଉଛି। ତେବେ ସାଗର, ଆପଣ ଯେମିତି କହୁଥିଲେ ଯେ ଯେଉଁମାନେ ପ୍ରବାସୀମାନେ ରହିଛନ୍ତି ସେମାନେ ଫେରୁଛନ୍ତି ନିଜ ଗାଁକୁ, ନିଜ ମାଟିକୁ ଫେରୁଛନ୍ତି, ପୂର୍ବ ଲହରରେ ମଧ୍ୟ ଆମେ ସମାନ ସ୍ଥିତି ଦେଖିବାକୁ ମିଳିଥିଲେ। ଯେତେବେଳେ ପ୍ରବାସୀମାନେ ବିଶେଷ କରି ଓଡ଼ିଶାକୁ ଫେରିଥିଲେ, ସ୍ଥିତି ଅତ୍ୟନ୍ତ ଭୟାନକ ହୋଇଥିଲା, ଏବଂ ପୁଣି ଥରେ ସେହି ସ୍ଥିତି ଉପୁଜିବାକୁ ଯାଉନି ତ? ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅର୍ଥାତ୍ ମେଡ଼ିକାଲ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ସଠିକ୍ ପରିମାଣରେ ବେଡ୍ ମହଜୁଦ ଅଛି ନା ନାହିଁ? ଭେଣ୍ଟିଲେଟର କଥା କୁହନ୍ତୁ, ଆଇସିୟୁ କଥା କୁହନ୍ତୁ, ଏବଂ ଅକ୍ସିଜେନ୍ କଥା କୁହନ୍ତୁ, ଏସବୁ ମେଡ଼ିକାଲ ସ୍ତରରେ କେତେ ପ୍ରସ୍ତୁତ? ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଯେ ପ୍ରବାସୀ ଓଡ଼ିଆ ମାନଙ୍କର ଏକ ମୁଖ୍ୟ ସମସ୍ୟା ରହିଛି, କାରଣ ପ୍ରବାସୀ ଓଡ଼ିଆ ମାନେ ଯୋଉ ଫେରୁଛନ୍ତି ଚଳିତ ମାନେ ପ୍ରଥମ ୱେଭ୍ରେ ଯେଭଳି ଭାବରେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କୁହାଯାଉଥିଲା, ତାଙ୍କର ଟ୍ରେସିଂ କରାଯାଉଥିଲା, ଏବଂ ତାଙ୍କ ସମ୍ପର୍କରେ ମଧ୍ୟ ଯେଉଁମାନେ ଆସିଥିଲେ ତାଙ୍କୁ ମଧ୍ୟ ଆଇସୋଲେସନରେ ରଖାଯାଉଥିଲା, କିନ୍ତୁ ଚଳିତ ଥର ବା ସେକେଣ୍ଡ ୱେଭ୍ରେ ସେଭଳି କୌଣସି ପଦକ୍ଷେପ ନିଆଯାଉ ନାହିଁ। ସେମାନେ ଆସୁଛନ୍ତି, ଯଦି ସେମାନେ ନିଜେ ଭଲେଣ୍ଟିୟରଲି ଚାହୁଁଛନ୍ତି ଟେଷ୍ଟିଂ କରିବା ପାଇଁ କରୁଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ତାଙ୍କୁ ଟ୍ରେସ୍ କରାଯାଉ ନାହିଁ। ଅନ୍ୟପଟେ ଯଦି ଦେଖିବା ଅକ୍ସିଜେନର ପରିମାଣ, ଆଇସିୟୁ ବେଡ୍ର ପରିମାଣ, ଭେଣ୍ଟିଲେଟରର ସଂଖ୍ୟା ଆଦି ବୃଦ୍ଧି କରିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି, କିନ୍ତୁ ରାଉରକେଲାରେ ବେଶୀ ଫୋକସ୍ କରାଯାଉଛି, ଏବଂ ସୁନ୍ଦରଗଡ଼ ଏନ୍ଟିପିସି କୋଭିଡ୍ କେୟାର ସେଣ୍ଟର ଯେଉଁ ସୁନ୍ଦରଗଡ଼ ସଦର ମହକୁମାରେ ରହିଛି,
ସେଠାରେ ଫେସିଲିଟି ରହିଛି ଆର୍ଟିପିସିଆର ଟେଷ୍ଟ କରାଯିବା ପାଇଁ, ଆଇସିୟୁ ବେଡ୍ ଏବଂ ଭେଣ୍ଟିଲେଟର ସଂଖ୍ୟା ବଢାଇବା ପାଇଁ ସେଠାରେ ଫେସିଲିଟି ରହିଛି, କିନ୍ତୁ କାହିଁକି ତାକୁ ପ୍ରାୟୋରିଟି ଦଉନି ଜିଲ୍ଲା ପ୍ରଶାସନ, ଏଇନି ଏକ ବଡ ପ୍ରଶ୍ନ ଉଠିଛି। ଏବଂ ଯୋଉ ରାଉରକେଲାରେ ଯୋଉ ପ୍ରାଇଭେଟ ହସ୍ପିଟାଲ ଗୁଡିକ ରହିଛି ସେଠାରେ କାହିଁକି ଭେଣ୍ଟିଲେଟର ଏବଂ ଆଇସିୟୁ ସଂଖ୍ୟା ବୃଦ୍ଧି କରାଯାଉଛି, ଯଦ୍ୱାରା କି କିଛି ଦିନ ପୂର୍ବରୁ ଏକ ଉଦାହରଣ ମଧ୍ୟ ଦେଖିବାକୁ ମିଳିଥିଲା ଯେ ଜଣେ ରୋଗୀଙ୍କୁ ସୁନ୍ଦରଗଡ଼ରୁ ରାଉରକେଲାକୁ ଭର୍ତ୍ତି କରାଯିବା ପାଇଁ ଏଠୁ ରେଫର କରାଯାଇଥିଲା, କିନ୍ତୁ ସେ ଯେତେବେଳେ ସେଠାରେ ଯାଇଥିଲେ ପ୍ରାଇଭେଟ ହସ୍ପିଟାଲ ତାଙ୍କୁ ଭର୍ତ୍ତି କରିବା ପାଇଁ ମନା କରିଦେଇଥିଲେ, ଟେକ୍ନିକାଲ ରିଜନ ତାଙ୍କୁ କହିଥିଲେ, ପୁଣି ତାଙ୍କୁ ଫେରି ଆସିବାକୁ ପଡ଼ିଥିଲା। ତେଣୁ ଏଇଭଳି ଭାବରେ ଯୋଉ କୋଭିଡ ମିସମ୍ୟାନେଜମେଣ୍ଟ ହଉଛି ତାକୁ ନେଇ ଜନସାଧାରଣରେ ଅସନ୍ତୋଷ ଦେଖାଯାଇଛି। ଗତକାଲିର ଯଦି କଥା କହିବା, ଜଣେ ବ୍ୟକ୍ତି 24 ତାରିଖରୁ କୋଭିଡରେ ତାଙ୍କର ମୃତ୍ୟୁ ଘଟିଯାଇଥିଲା, କିନ୍ତୁ କାଲି ପର୍ଯ୍ୟନ୍ତ ତାଙ୍କ ପରିବାରକୁ ଖବର ଦିଆଯାଇନଥିଲା। ତେଣୁ ଏଭଳି ଭାବରେ ଯୋଉ ଗୋଟିଏ ପରେ ଗୋଟିଏ କୋଭିଡ କୁପରିଚାଳନର ଯୋଉ ଉଦାହରଣ ସବୁ ସାମ୍ନାକୁ ଆସିଛି ତାକୁ ନେଇ ଜନସାଧାରଣରେ ଦୃଢ଼ ଅସନ୍ତୋଷ ଦେଖାଯାଇଛି ବର୍ତ୍ତମାନ। ଓକେ, ବହୁତ ବହୁତ ଧନ୍ୟବାଦ ସାଗର ପଟ୍ଟନାୟକ। ଆମ ସୁନ୍ଦରଗଡ଼ ପ୍ରତିନିଧି ସଦାଶୋକ ଆମ ସହିତ ଆଲୋଚନା କରୁଥିଲେ ଯେ ସେ କହୁଥିଲେ ଯେଉଁ ପ୍ରବାସୀମାନେ ବର୍ତ୍ତମାନ ନିଜ ମାଟିକୁ ଫେରୁଛନ୍ତି, ଏ ନିହାତି ଭାବରେ ଚିନ୍ତାଜନକ ବିଷୟ। ଏବଂ ଯଦି କହିବା ଯେ କେତେ ସରକାର ଏଥିପାଇଁ ପ୍ରସ୍ତୁତ, କାହିଁକିନା ପୂର୍ବ ଲହରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା, ଯେତେବେଳେ ପ୍ରବାସୀ ଘରକୁ ଫେରୁଥିଲେ ଗୋଟେ ଭୟାନକ ସ୍ଥିତି ଉପୁଜିଥିଲା। ତେବେ ଏଥିପାଇଁ ରାଜ୍ୟ ସରକାର କେତେ ପ୍ରସ୍ତୁତ, ଆଉ ଯେଉଁ ଜିଲ୍ଲାଗୁଡ଼ିକରେ ବିଶେଷ ମାତ୍ରାରେ ପଜିଟିଭ ଅତ୍ୟଧିକ ମାତ୍ରାରେ ସାମ୍ନାକୁ ଆସୁଛି, ତେବେ ସରକାର ଏଥିପ୍ରତି କେତେ ସଜାଗ ଏବଂ କ'ଣ ସବୁ ରଣନୀତି ପ୍ରସ୍ତୁତ କରିଛନ୍ତି ତା ଉପରେ ମଧ୍ୟ ନଜର ରହିବ।